ଏହି ଏକ୍ସପେରିମେଣ୍ଟଟି ହେଉଛି ଲେଡ୍ ନାଇଟ୍ରେଟ୍ ଓ ପଟାସିୟମ୍ ଆୟୋଡାଇଡ୍ ମଧ୍ୟରେ ହେଉଥିବା ଅବକ୍ଷେପଣ ପ୍ରତିକ୍ରିୟା। ପ୍ରଥମେ ଆମେ ଦୁଇଟି ଟେଷ୍ଟ ଟ୍ୟୁବ୍କୁ ଏକ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ରଖି ସେଥିରେ କିଛି ପରିମାଣର ଜଳ ନେବା। ତାପରେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଆମେ ପକାଇବା ଲେଡ୍ ନାଇଟ୍ରେଟ୍, ଯାହା ଦେଖିବା ପାଇଁ ଏକ ଧଳା ରଙ୍ଗର ପାଉଡ଼ର ପରି। ଏହାକୁ ଆମେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ପକାଇ ତାକୁ ଭଲ ଭାବରେ ଗୋଳାଇ ଏକ ସଲ୍ୟୁସନ୍ ତିଆରି କରିବା। ସଲ୍ୟୁସନ୍ଟି ଦେଖିବା ପାଇଁ ଟିକେ ଫେଣୁଆ ରହିବ। ତାପରେ ଟେଷ୍ଟ ଟ୍ୟୁବ୍ରେ ଆମେ ପକାଇବା ପଟାସିୟମ୍ ଆୟୋଡାଇଡ୍। ପଟାସିୟମ୍ ଆୟୋଡାଇଡ୍ ପକାଇ ତାହାକୁ ମଧ୍ୟ ଭଲ ଭାବରେ ଗୋଳାଇବା, ଯେମିତି ଏକ କ୍ଲିଅର୍ ଟ୍ରାନ୍ସପାରେଣ୍ଟ ସଲ୍ୟୁସନ୍ ତିଆରି ହୋଇଯିବ। ବର୍ତ୍ତମାନ ଆମ ପାଖରେ ଦୁଇଟି ଟେଷ୍ଟ ଟ୍ୟୁବ୍ ଅଛି। ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ଲେଡ୍ ନାଇଟ୍ରେଟ୍, ଯାହା ଦେଖିବା ପାଇଁ ଟିକେ ଫେଣୁଆ ରହିବ ବା ଟିକେ ଗାଢ଼ ରହିବ, ଆଉ ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ ରହିବ ପଟାସିୟମ୍ ଆୟୋଡାଇଡ୍, ଯାହା ଦେଖିବା ପାଇଁ ଏକଦମ କ୍ଲିଅର୍ ଓ ଟ୍ରାନ୍ସପାରେଣ୍ଟ। ତାପରେ ଆମେ ପକାଇବା ପଟାସିୟମ୍ ଆୟୋଡାଇଡ୍କୁ ଲେଡ୍ ନାଇଟ୍ରେଟ୍ରେ ଏବଂ ଦେଖିବା କ'ଣ ଚେଞ୍ଜ ହେଉଛି। ଆମେ ଦେଖିବା କି ସାଙ୍ଗେ ସାଙ୍ଗେ ଏକ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେବ। ହଳଦିଆ ରଙ୍ଗଟି ହେଉଛି ଲେଡ୍ ଆୟୋଡାଇଡ୍ର। ଏହି ରିଆକ୍ସନ୍ରେ ଆମକୁ ମିଳୁଛି ଲେଡ୍ ଆୟୋଡାଇଡ୍ ଆଉ ପଟାସିୟମ୍ ନାଇଟ୍ରେଟ୍। ଲେଡ୍ ଆୟୋଡାଇଡ୍ଟି ହେଉଛି ଏକ ହଳଦିଆ ଅବକ୍ଷେପ। ଅବକ୍ଷେପ ମାନେ ଯାହା ଜଳରେ ଅଦ୍ରବଣୀୟ। କିଛି ସମୟ ପରେ ଆମେ ଦେଖିବା କି ଅବକ୍ଷେପଟି ତଳେ ବସିଯିବ ଏବଂ ସୁପରନେଟେଣ୍ଟ ଅଲଗା ହୋଇଯିବ। ଏହା ଦ୍ୱୈତ ବିସ୍ଥାପନର ମଧ୍ୟ ଏକ ଉଦାହରଣ ଅଟେ।